ଗରମ ପାଇଁ ଏ କଟନ୍ ଶାଢ଼ୀଟି ମୁଁ ଚୁଜ୍ କରିଥିଲି ରେଡ଼ି ହେଇକି ଯିବା ପାଇଁକି। ଦେଖନ୍ତୁ, ରେଡ଼ି ହେଇକି ଆମେ କୁଆଡ଼େ ବାହାରିଲୁ ଆଣ୍ଡ କୁଆଡ଼େ କୁଆଡ଼େ ଗଲୁ। ଜୟ ଶ୍ରୀ କୃଷ୍ଣା, ରାଧେ ରାଧେ। Welcome to our Mahasas World। ତ ଆମେ 2 ଜଣ ହଜବେଣ୍ଡ ୱାଇଫ୍ ଇନଭାଇଟେଡ଼୍ ଥିଲୁ ପଖାଳ ଦିବସରେ। ତ ଆସିକି ପହଞ୍ଚିଥିଲୁ ଆମେ କଟକରେ। କଟକର ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଗୋଟେ ଅଛି, ଯେଉଁଟାକି ସବୁ ବର୍ଷ ମୋ ହଜବେଣ୍ଡ ସେଇଠିକୁ ଯାଆନ୍ତି ଆଉ ସେଠି ସେଲିବ୍ରେଟ୍ କରନ୍ତି ଛୋଟ ଛୁଆମାନଙ୍କ ସହିତ। ତ ଏ ବର୍ଷ ଆମେ 2 ଜଣ ଯାକ ଇନଭାଇଟେଡ଼୍ ଥିଲୁ। ଦେଖନ୍ତୁ, ସେ ବଢ଼ିଆ ସେ ଆମର welcome କରେଇଲେ। ଦେନ୍ ଆମେ ପହଞ୍ଚି ଯାଇଥିଲୁ ସେଠି। କ'ଣ କ'ଣ ଚାଲିଛି, କ'ଣ କ'ଣ ହେଉଛି, ସବୁ ଜିନିଷ ଆଗକୁ ଆପଣମାନେ ଦେଖିବେ। ତ ଏଇଠି ବଢ଼ିଆ ସେ ପଖାଳର ଗୋଟେ ପ୍ଲେଟ୍ ସଜା ହେଇକି ଥୁଆ ହେଇଥିଲା। ବହୁତ ସାରା ଜିନିଷ ଭେଜ୍ରେ ବନିଥିଲା। ଦେନ୍ ତାପରେ ଗୋଟେ ଏଇଠି ମୋତେ ଛୋଟ ଗୋଟେ ମିଳିଗଲା। ତ ସେ ଏମିତି ଖେଳୁଥିଲା, ତ ମୋତେ ଦେଖିଲା ପରେ ମୋ ପାଖକୁ ଆରେ ପଳେଇ ପ୍ରାକ୍ଟିସ୍ ଆସିଲା। କରିବାକୁ। ଆକ୍ଚୁଆଲି ଛୋଟ ଛୁଆ କାହିଁକି କେଜାଣି ମୋତେ ଦେଖିକି ଏମିତି ମାନେ ପଳେଇ ଆସନ୍ତି ପାଖକୁ। ତ ମୋତେ ଛୁଆମାନେ ବହୁତ ଭଲ ଲାଗନ୍ତି, ସାୟଦ ସେଥିପାଇଁ ବୋଧେ। ତ ମୋ ସାଙ୍ଗେ ବହୁତ ସମୟ ଖେଳିଲା ପରେ ତାର ଦୁଷ୍ଟାମି ଆରମ୍ଭ ହେଲା, ମୋର ଚୁଟି ଟାଣିବା, ମୋର ମାନେ ମୋ ସହିତ ଲାଗିବା, ଚୁମୁଡ଼ିବା। ତ ଏମିତି କିଛି ତା ସହିତ ଟାଇମ୍ ସ୍ପେଣ୍ଡ କରି ମୋତେ ବହୁତ ଭଲ ଲାଗିଲା। ତ ଛୋଟ ଛୁଆ ନା, ମୋତେ ଛୋଟ ଛୁଆ ବହୁତ ଭଲ ଲାଗନ୍ତି ଆକ୍ଚୁଆଲିରେ। କେତେ କ୍ୟୁଟ୍ଟା ଥିଲା ବି ସେ। ଦେନ୍ ତାପରେ ଏଇଠି ବନ୍ଧୁ ମିଳନ ଚାଲିଲା। ବିଶ୍ୱ ଭାଇ ଆସି ପହଞ୍ଚି ଯାଇଥିଲେ, ତ 2 ଜଣଙ୍କର ବନ୍ଧୁ ମିଳନ ଚାଲିଲା। ହ୍ୟାଲୋ ଭାଇ। ଯାଉ, ପୁଅ ବଡ଼ ହେଇଗଲା। ଭାଇଙ୍କ କହିବା କଥା କି ପୁଅ ବଡ଼ ହେଇଗଲା, ମାନେ ସେ ବାହା ହେଇଗଲେଣି ନା, ତ ସେଥିପାଇଁ ଭାଇ ତାଙ୍କୁ ଗୋଟେ କମେଣ୍ଟ କରିଦେଲେ କି ପୁଅ ବଡ଼ ହେଇଗଲା। ଦେନ୍ ତାପରେ ଏଇଠି ମୁଁ ପିଲାମାନଙ୍କ ସହିତ ଆସିକି ଟିକେ ବସିକି ତାଙ୍କୁ ପଚାରୁଥିଲି କି ଖାଇବା କେମିତି ଲାଗିଛି, କ'ଣ କ'ଣ ନାହିଁ ଡିଟେଲରେ। ତ ଛୋଟ ଛୋଟ ଛୁଆମାନେ କେତେ ଖୁସିରେ ଖାଉଥିଲେ, ବହୁତ ହି ଖୁସି ଲାଗିଲା ଦେଖିକି। ଦେନ୍ ଏଇଠି ଆମର ଦେଖା ହେଲା କମେଡ଼ି କୁଇନ୍ କିଷ୍ଟା ମ୍ୟାଡ଼ାମଙ୍କ ସହିତ। ଦେନ୍ ତାଙ୍କ ଭାଇ ମହାପ୍ରସାଦ ବି ଆସିଥିଲେ। ତ ମୋ ପାଖେ ମହାପ୍ରସାଦ ସ୍କୋୟାର ଥିଲେ। ଦେନ୍ ତାପରେ ଆମର ଏଠିକି ଏମିତି ହିଁ ମାନେ ସ୍ୱାଗତ କରାଯାଇଥିଲା। ତ ବହୁତ ଭଲ ଲାଗିଲା। ଯେଉଁମାନେ ବି ସବୁ ଆସିଥିଲେ, ଏଇ ସେବାରେ ମାନେ ଯୋଗ ଦେଇଥିଲେ, ତ ଗୋଟେ ବହୁତ ସୁନ୍ଦର ପ୍ରୟାସ ଆକ୍ଚୁଆଲି ଭାଇଙ୍କର। ତ ଜଗନ୍ନାଥ ଟ୍ରଷ୍ଟ ସେବା ଯେଉଁ ଅଛି, ସେମାନେ ସବୁ ବର୍ଷ ଏମିତି ଆୟୋଜନ କରନ୍ତି, ସମସ୍ତଙ୍କୁ, ସ୍କୁଲ ପିଲାମାନଙ୍କୁ ସମସ୍ତଙ୍କୁ ଡାକିକି। ତ ବହୁତ ଭଲ ଲାଗେ, ଏକଜୁଟ କରାନ୍ତି। ଏଇଠି ଛୋଟ ଛୋଟ ସ୍କୁଲ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ସେଥିରେ ବହୁତ ହି ଭଲ ଲାଗିଲା। ତାପରେ ଟାଇମ୍ ଆସିଥିଲା ଆମର ପଖାଳ ଖିଆର। ତ ପଖାଳ ବି ବହୁତ ସୁନ୍ଦର ବନିଥିଲା। ବହୁତ ସୁନ୍ଦର ସେ ଭଉଣୀ ଆଣିକି ଆମକୁ ବାଢ଼ିକି ଦେଇଗଲେ। ଦେନ୍ ଆମେ ଏଇଠି ବସି ଯାଇଥିଲୁ ପଖାଳ ଖାଇବା ପାଇଁକି। ଦେନ୍ ସତରେ ପଖାଳ ବି ବହୁତ ସୁନ୍ଦର ବନିଥିଲା। ଦେନ୍ ତାପରେ ମିଡ଼ିଆ ଭାଇମାନେ ମୋତେ ଘେରି ଯାଇଥିଲେ ବାଇଟ୍ ପାଇଁକି। ଆକ୍ଚୁଆଲି ସେଦିନ ତ କ'ଣ କହିବି, ମୁଁ ବାଇଟ୍ ବୋଧେ ଚାରି ପାଞ୍ଚ ଥର କି 10 ଥର ଖଣ୍ଡେ ମୁଁ ବାଇଟ୍ ଖାଲି ଦେଇଛି। ଦେନ୍ ତାପରେ ପଖାଳକୁ ଏନ୍ଜୟ କଲୁ। ଦେନ୍ ସେଠିକାର ସମସ୍ତଙ୍କ ସହିତ କିଛି କିଛି ଟାଇମ୍ ସ୍ପେଣ୍ଡ କଲୁ। ଦେନ୍ ଛୋଟ ଛୁଆମାନଙ୍କ ସହିତ ଆସିବା ଟାଇମ୍ରେ ମୁଁ ହ୍ୟାଣ୍ଡସେକ୍ କଲି। ମୋ ସହିତ ଏଇ ଛୋଟ ଛୁଆମାନଙ୍କ ମୁହଁରେ ଏଇ ଖୁସି ଦେଖି ବହୁତ ଖୁସି ଲାଗୁଥିଲା। ତ ଆମର ଏମିତି କଟିଥିଲା ପଖାଳ ଦିବସଟି। ଆପଣମାନଙ୍କର କେମିତି କଟିଥିଲା, କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବ ଗୋଟେ ନୂଆ ସର୍ଟସରେ। ଜୟ ଜଗନ୍ନାଥ।